କିଏ ଅଛି ଆମ ପାଇଁ ଯିବ ହଜମେଶ ଲାଗି ଫାଟକରେ ଠିଆ ହେବ। କିଏ ଅଛି ଆମ ପାଇଁ ଯିବ ହଜମେଶ ଲାଗି ଫାଟକରେ ଠିଆ ହେବ। हे प्रभु अछि ମୁଁ ଦୀନ ଦାସ, हे प्रभु अछि ମୁଁ ଦୀନ ଦାସ। ପଠାଅ ମତେ ତୁମ ଆତ୍ମା ସାଥେ, ପଠାଅ ମତେ ତୁମ ଆତ୍ମା ସାଥେ। ଲଙ୍ଗି ଯିବି ଗିରିବନ, ଲଙ୍ଗି ଯିବି ଗିରିବନ ମରୁ ପଥେ। କିଏ ଅଛି ଆମ ପାଇଁ ଯିବ ହଜମେଶ ଲାଗି ଫାଟକରେ ଠିଆ ହେବ। କିଏ ଅଛି ଆମ ପାଇଁ ଯିବ ହଜମେଶ ଲାଗି ଫାଟକରେ ଠିଆ ହେବ। କ୍ଷେତ ଆଜି ପଡ଼ିଅଛି ଶୂନ୍ୟ, ମୂଲିଆଙ୍କୁ ଆମ ପ୍ରୟୋଜନ। କ୍ଷେତ ଆଜି ପଡ଼ିଅଛି ଶୂନ୍ୟ, ମୂଲିଆଙ୍କୁ ଆମ ପ୍ରୟୋଜନ। କ୍ଷେତ ତ ଅନେକ, ଶ୍ରମିକ ଅଳପ। କ୍ଷେତ ତ ଅନେକ, ଶ୍ରମିକ ଅଳପ। ସେବା କରିବ କାହାର ଆଜି କର ସଂକଳ୍ପ, ସେବା କରିବ କାହାର ଆଜି କର ସଂକଳ୍ପ। କିଏ ଅଛି ଆମ ପାଇଁ ଯିବ ହଜମେଶ ଲାଗି ଫାଟକରେ ଠିଆ ହେବ। କିଏ ଅଛି ଆମ ପାଇଁ ଯିବ ହଜମେଶ ଲାଗି ଫାଟକରେ ଠିଆ ହେବ। ଆମ ହାତ ତିଆରି ମଣିଷ ହୋଇଅଛି ସେ ପଥ ଭ୍ରଷ୍ଟ। ଆମ ହାତ ତିଆରି ମଣିଷ ହୋଇଅଛି ସେ ପଥ ଭ୍ରଷ୍ଟ। ବିଚାର ଦିନରେ ଜୀବନ ଶେଷରେ, ବିଚାର ଦିନରେ ଜୀବନ ଶେଷରେ। ସବୁରି ଆତ୍ମା ହେଉ ସୁରକ୍ଷିତ, ସବୁରି ଆତ୍ମା ହେଉ ସୁରକ୍ଷିତ। କିଏ ଅଛି ଆମ ପାଇଁ ଯିବ ହଜମେଶ ଲାଗି ଫାଟକରେ ଠିଆ ହେବ। କିଏ